ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଏ ଭିଡ଼ିଓଟା ବହୁତ ପୁରୁଣା ଭିଡ଼ିଓ, ଯେଉଁଟାକି ବାସନ ଦୁର୍ଗା ପୂଜାର ଥିଲା। ମୁଁ ଅନୁଗୁଳ ଯାଇଥିଲି, ଯେଉଁଟାକି ଏପ୍ରିଲ 6 ତାରିଖରେ ବାସନ ଦୁର୍ଗା ପୂଜାର ଅଷ୍ଟମୀ ଥିଲା। ସନ୍ଧ୍ୟାବେଳେ ମୁଁ, ମୋ ସାଙ୍ଗ, ତା ପୁଅ, ଝିଅ ଟିକେ ବୁଲି ପଳେଇଲୁ। ତାପରେ ଟିକେ ଆଇସ୍କ୍ରିମ୍ ଖାଇକି ସେ ଟିକେ ତା ପୁଅର ବବଲ୍ସ ଟିକେ ଫୁଟେଇ ଦେଲା। ତାପରେ ଆମେ ଟିକେ ମଜାମସ୍ତି କରିକି ମାଆଙ୍କ ଦର୍ଶନ ପାଇଁ ଗଲୁ। ସେଠି ମାଆଙ୍କୁ ବହୁତ ବଢ଼ିଆ ଦୀପରେ ସଜା ହେଇଥିଲା। ଯେହେତୁ ମୁଁ ଅନୁଗୁଳ ଯାଇଥିଲି ତ ଘରେ ଥିଲି। ସେଦିନ ଆମ ସାହିରେ ହେଉଥିଲା ଦଣ୍ଡ, ଯେଉଁଟାକି ପୁରୁଣା ବ୍ଲଗ୍ରେ ଦେଖିଥିବେ। ତ ରାତି 11:30 ବେଳକୁ ପ୍ରାୟ ଏଠି ଠାକୁର ମାଡ଼ିଲେ। ତ ଏଇଟା ଏବେ ଦେଖନ୍ତୁ, ଆମ ସାହିରେ ହେଉଥିଲା, ଟିକେ ସେଇଟା ମୁଁ ଦେଖିଦେଲି। ତାପରେ ବେଶୀ ତ ଦେଖିନି, କିନ୍ତୁ ବହୁତ ଭିଡ଼ ହେଉଥିଲା, ଲୋକମାନେ ସବୁ ଦେଖୁଥିଲେ। ଦେଖନ୍ତୁ ଏଇଠି କେତେ ଭିଡ଼ ହେଇଛି, ଲୋକ ସବୁ ଦେଖୁଛନ୍ତି। ତାପରଦିନ ସକାଳୁ ସକାଳୁ ଆମ ଗଛରେ ବହୁତ ପିଜୁଳି ହେଇଥିଲା। ତ ଝିଆରୀକୁ କହିଲି ପିଜୁଳି ପାର। ପିଜୁଳି ଖାଇ ଦେଇକି, ଯେହେତୁ ଦିନ ରାମନବମୀ ଥିଲା, ମୋର ଉପାସ ଥିଲା, ବାହାରି ଗଲୁ ବାସନ ଦୁର୍ଗା ପୂଜା ପଡ଼ିଆ। ଏତେ ଲମ୍ବା ଲାଇନ୍, ଆମେ ଖାଇବା ପାଇଁ ପୁରା ଲମ୍ବା ଲାଇନ୍ ଲଗେଇଲୁ। ଦେଖନ୍ତୁ, ଜେଣ୍ଟ ସେକ୍ସନ୍ ପୁରା ଷ୍ଟେଜ୍ ପର୍ଯ୍ୟନ୍ତ ଲାଇନ୍ ଥିଲା ଆଉ ଆମର ଟିକେ ସର୍ଟକଟ୍ ଥିଲା। ଏ ଭିତରେ ବି ତଥାପି ଆମେ ଠିଆ ପଡ଼ିଲୁ ଟିକେ ଭିଡ଼ିଓ ବନେଇକି। ବାସ୍, ଖାଇବା ଆସିଗଲା। ଖାଇବା ପରେ ଆମେ ଝିଆରୀର ମୋର ସେଠୁ ଖାଇଦେଲୁ ଭାତ, ଡାଲମା, ଶାଗ, ଆମ୍ବୁଲ ଖଟା। ତାକୁ ଖାଇ ଦେଇକି ତାପରେ ଆଉ ଟିକେ ଆମକୁ ଭଲ ଲାଗିଲା। ତ ଝିଆରୀ କହିଲା ଆମେ ଆଉ ଥରେ ଯିବା ଆଣିବା ପାଇଁ। ତ ସିଏ ତାଙ୍କର ଟିକେ ନାକୁ ଆଉ ଥରେ ଗଲେ ଆଣିବା ପାଇଁ। ଏମିତି ଖାଇକି ଆମେ ବାହାରିଲୁ, ଚାଲ ଟିକେ ପୁଣି ମାଆଙ୍କୁ ଦର୍ଶନ କରିଦେବା ମଣ୍ଡପ ଆଡ଼େ। ମାଆଙ୍କ ଦର୍ଶନ ପାଇଁ ମଣ୍ଡପ ଆଡ଼େ ପଳେଇଲୁ। ଏତେ ଖରା ଯେ କୁହନ୍ତିନି। ତାପରେ ସେଇଠି ଥିଲା, ଆଜି ଯେହେତୁ ରାମନବମୀ ଥିଲା, ମାଆଙ୍କର ନବମୀ ଥିଲା, ତ କନ୍ୟା ପୂଜନ ଏଇଠି ହେଉଥିଲା। ଦେଖୁଥିବେ ଏଇଠି କେତେ ଗୁଡ଼ିଏ ଝିଅ ସବୁ ବସିଛନ୍ତି, ଛୋଟ ଛୁଆ। ତାଙ୍କୁ ସମସ୍ତେ ପଇସା ଦେଉଛନ୍ତି, କିଏ ପେନସିଲ୍ ବକ୍ସ ଦେଉଛନ୍ତି, ସବୁ ଗିଫ୍ଟ ଦେଉଛନ୍ତି। ଦେଖନ୍ତୁ ଏଇଠି ତାଙ୍କୁ କେତେ ସୁନ୍ଦର ପୁରା ମାଆଙ୍କ ଭଳିଆ ଚୁନରି ପିନ୍ଧେଇକି, ଅଳତା, ସେ ସବୁ ଶାଢ଼ୀ, ମେକଅପ୍ କରିକି ସଜେଇଛନ୍ତି। ତାପରେ ରାତି ଥିଲା, ଜାଣିଥିବେ ସେଦିନ ରାମନବମୀ ମାନେ ଦାଣ୍ଡିଆ ଥିଲା। ତ ଦେଖନ୍ତୁ ଏଇଠି ମାଆଙ୍କର ଫଟୋ କେତେ ସୁନ୍ଦର ହେଇଛି। ତାପରେ ଜଲ୍ଦି ଜଲ୍ଦି ଆମେ ଭାବିଲୁ ଝିଆରୀ ମୋର, ଚାଲ ଘରକୁ ଯିବା, ଟିକେ ରେଷ୍ଟ କରିକି ଦାଣ୍ଡିଆ ପାଇଁ ପୁଣି ବାହାରିବା। ଲେହେଙ୍ଗା ଫେଙ୍ଗା ପିନ୍ଧିକି ଜୁଏଲାରୀ ଲଗେଇଲା ବେଳକୁ ସେ ତ ଟାଇମ୍ ହିଁ ଲାଗିବ। ଦେଖନ୍ତୁ, ଇଏ ମୋର ଦାଣ୍ଡିଆ ଲୁକ୍। ବାହାରି ଗଲୁ ପୁରା। ତାପରେ ସେଇଠି ଜାଣିଥିବେ ତ, ଟିକେ ଫଟୋ, ଟିକେ ଭିଡ଼ିଓ ନହେଲେ ଦାଣ୍ଡିଆଟା ଦାଣ୍ଡିଆର ଆଉଟଫିଟ୍ରେ କମ୍ପ୍ଲିଟ୍ ହେବନି। ତାପରେ ଟିକେ ଫଟୋ ଫଟୋ ଭିଡ଼ିଓ କରିକି ତାପରେ ସାଙ୍ଗସାଥି ବହୁତ ମଜାମସ୍ତି କଲୁ। ଦେଖନ୍ତୁ ଏଇଠି ସେ ଭିତରେ ପୁରା ବହୁତ ଭିଡ଼ ହେଇଥିଲା। ଝିଆରୀ ମୋର ଟିକେ ଆମେ ବୁଲିକି ଟିକେ ଏନ୍ଜୟ କରିଦେଲୁ। ତାପରେ ଟିକେ ଅଲଗା ସାଙ୍ଗମାନେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦେଲୁ। ବହୁତ ମଜାମସ୍ତି ହେଉଥିଲା। ଦେଖନ୍ତୁ, ମଜାମସ୍ତି କରିକି ତାପରେ ଆମେ ଭିଡ଼ିଓ ଫଟୋ କିଛି ଉଠେଇକି ଘରକୁ ପଳେଇ ଆସିଲୁ। Thank you for watching.